ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ସ୍ୱପ୍ନରେ ମାଛକୁ ଦେଖିଲେ କ'ଣ ଶୁଭ ଅଶୁଭ, ମୁଁ ଆପଣଙ୍କ ସହିତ ସେୟାର କରିବି। ଭଗବାନଙ୍କର 10 ଅବତାରରୁ ମତ୍ସ୍ୟ ଅବତାର ହେଉଛି ଅନ୍ୟତମ। ଆମେ ସ୍ୱପ୍ନରେ ମାଛର ଯେଉଁ ସ୍ୱପ୍ନ ଦେଖିଲେ ମଧ୍ୟ ଶୁଭ। କେବଳ ମଲା ମାଛକୁ ଦେଖିଲେ ସ୍ୱପ୍ନ ଅଶୁଭ। ମଲା ମାଛର ଅର୍ଥ ହେଉଛି ଯେ ଆମେ ଚେଷ୍ଟା କରିଥିବା କର୍ମର ଫଳ ଆମକୁ ମିଳିବ ନାହିଁ। ସ୍ୱପ୍ନରେ ଯଦି ଆପଣ ସୁନେଲି କଲର୍ର ମାଛ ଦେଖନ୍ତି, ତେବେ ତାହା ଆପଣଙ୍କୁ ଅର୍ଥ ଆଗମର ସୂଚନା ଦେଇଥାଏ। ଏବଂ ସ୍ୱପ୍ନରେ ଯଦି ଆପଣ ଧଳା ମାଛ ଦେଖିଥାନ୍ତି, ତେବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ସୂଚନା ଥାଏ। ଦେଖନ୍ତୁ ବନ୍ଧୁମାନେ, ସ୍ୱପ୍ନରେ ଯଦି ଆପଣ ରଙ୍ଗ ବିରଙ୍ଗୀ ସବୁ ମାଛ ଦେଖିଥାନ୍ତି, ତେବେ ଆପଣଙ୍କୁ ସବୁ ପ୍ରକାର ସୁଖ ସମୃଦ୍ଧିର ସୂଚନା। ଯଦି ଆପଣ ସମୁଦ୍ରରୁ କିମ୍ବା ନଦୀରୁ ମାଛ ଧରିବାର ସ୍ୱପ୍ନ ଦେଖନ୍ତି, ତେବେ ନିକଟ ଭବିଷ୍ୟତରେ ଆପଣଙ୍କର କିଛି ମାନେ ଯେଉଁଟା ଆଶା କରିନଥିବେ, ସେ ଜିନିଷ ଲାଭ ହେବାର ସୂଚନା ଥାଏ। ଅନ୍ the whole, ମାଛ ଦେଖିଲେ ଶୁଭ। ବାହାରକୁ ବାହାରିଲା ବେଳେ ମାଛ ଦେଖିକି ବାହାରିଲେ ମଧ୍ୟ ଶୁଭ ହୋଇଥାଏ।